ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ଆଜିର ନୂଆ ଭିଡ଼ିଓକୁ ଆଉ କିଭଳି ଭାବରେ ଆମର ସେଇ ଜାଗାରେ ଆସି ପହଞ୍ଚିଯାଇଛୁ। ବୁଢ଼ୀ ଠାକୁରାଣୀଙ୍କ ପାଖରେ ସଫା ଚାଲିଛି ଆମର। ଦେଖନ୍ତୁ, ଆଜି ବି କିଛି ସଫାସଫି ହୋଇଯାଇଛି। ସମସ୍ତ ଗାଁରୁ କିଛି ଭାଇମାନେ ଆସି ସହଯୋଗ କରୁଛନ୍ତି, ଦାଦାମାନେ। ଆଉ ଦେଖନ୍ତୁ, ଆଜି ବହୁତ ସଫା ହୋଇଯାଇଛି। ଦେଖନ୍ତୁ, ଆଜି ଯେହେତୁ ଟିକେ ଅଧିକ ସଫାସଫି ଚାଲିଛି, ସେଥିପାଇଁ ଆମର ରୋଷେଇ ଚାଲିଛି। ସବୁଦିନ ତ ରୋଷେଇ ହେଇପାରୁନି, କିନ୍ତୁ ଆଜି ଯେହେତୁ ଅଧିକ ସମୟ ଆମର ସଫାସଫି ଜାରି ରହିବ, ସେଥିପାଇଁ ଭାତ ଟିକେ, ଡାଲମା ଟିକେ ହେଉଛି, ଖଟା ଟିକେ ହେବ। ଆମର ରୋଷେଇଆ ଭାଇନା ଆସିଛନ୍ତି। କ'ଣ କହିବେ ଆମର ଏଇ ପୂଜା, ଇଏ ପୂଜା ବିଷୟରେ, ପୂଜା ଉପଲକ୍ଷେ ଟିକେ କୁହ। କ'ଣ ରୋଷେଇ ଆମର କେତେ ବାଟ ଗଲାଣି ଭାଇନା? ରୋଷେଇ କେତେ ବାଟ ଗଲାଣି ଟିକେ କୁହ। ସରିଗଲାଣି। କ'ଣ କ'ଣ ଆଜି ଆଇଟମ୍ କରୁଛ ରୋଷେଇ ସବୁ? ଭାତ, ଡାଲମା, ଆମ୍ବ ଛେଚା ଆଉ ମୁଠି ଶାଗ। ହଁ ହଉ, ମୁଠି ଶାଗ ତ ଦେହ ପାଇଁ ହିତ, ଖାଇଲେ ବି ବଢ଼ିଆ। ଯାହା ହଉ, ଏତେ ଆଇଟମ୍ କରିଥିବାରୁ ତୁମକୁ ଧନ୍ୟବାଦ। ଏଇଭଳି ସହଯୋଗ ରହିଥାଉ ମାଆଙ୍କ ପାଖରେ। ଦେଖନ୍ତୁ, ଆଜି କେମିତି ସଫାସଫି ସରିଯାଇଛି ଭଲ ଭାବରେ। ଦେଖନ୍ତୁ, ଆଜି ଏପଟ ବି ସାଇଡ଼୍ ସଫା ହେଇଯାଇଛି। ଏପଟେ ଖରା ଯେହେତୁ ପଡ଼ୁଛି, ଏପଟେ ଛାମୁଣ୍ଡିଆ ହେଲେ ଲୋକମାନେ କିଛି ବସିବେ। ଯେହେତୁ ଏଇଠି ଏଇ ଷ୍ଟେଜରେ ଯାତ୍ରା ହେଉଛି, ନାଚ ହେଉଛି, ଯେହେତୁ ଆସିବ ଏଠି ରାମ ନାଟକ ଯେହେତୁ ପଡ଼ିବ, ଏଠି ଲୋକଙ୍କର ଗହଳି ସମାବେଗ ଖୁବ୍ ଜୋରରେ ରହିବ। ସେଥିପାଇଁ ଏଇପଟ ଏଇ ସାଇଡ଼୍ ଗୁଡ଼ାକ ବହୁତ ଭାବରେ ସଫା ଚାଲିଛି। ଏ ଖରା ଜୋରରେ ହେଉଥିବାରୁ ଏରା ଛାମୁଣ୍ଡିଆ କରିବାକୁ ପଡ଼ିବ। ସେଥିପାଇଁ ଆଜି ଯେହେତୁ ଏତେ ଗୁଡ଼ିଏ ସଫା ହୋଇଛି, ସେଥିପାଇଁ କିଛି ପରିବା ଆଣିଥିଲୁ, ଯେହେତୁ ଟିକେ ରୋଷେଇବାସ କରି ଖାଇବୁ ଏବଂ ବହୁତ ସମୟ ଧରି କାମ କରିବୁ। ଦେଖନ୍ତୁ, କିଭଳି ଭାବରେ କାଲି ଯେଉଁ ନିଆଁ ଲଗା ଯାଇଥିଲା, ସେଗୁଡ଼ାକୁ କେମିତି ସଫା କରାହେଇଯାଇଛି। ଆମର ଏଠି ଆମର ଦଦା ବସିଛନ୍ତି। କ'ଣ କହିବେ? ଆମର ପୂଜା କେମିତି ହେବ, କେମିତି ଧୁମଧାମରେ ହେବ, କ'ଣ ପୂଜା ବିଷୟରେ କହିବେ? କ'ଣ ପୂଜା ବିଷୟ? ପୂଜା ଆମର କେମିତି ଧୁମଧାମରେ ହେବ, କେତେ କ'ଣ ଲୋକ ଆସୁଛନ୍ତି, କେମିତି ସହଯୋଗ ରହୁଛି, ଟିକେ ପୂଜା ବିଷୟରେ ଟିକେ କହିଲ, ଠାକୁରାଣୀଙ୍କ ବିଷୟରେ। ଠାକୁରାଣୀଙ୍କ ବିଷୟରେ କହିନୁ ଆମେ କିଛି କହିପାରିବାର ଅଛି? ତାର ପୂଜା ଯେଉଁଦିନ, ସେଦିନ ସେ ଯାହା କହିବ, ଆମେ କହିବୁ ତାର ଉତ୍ତର। କଥା ନୁହେଁ, ସହଯୋଗ କାମ ହେଉଛି। ଆକୁ ତାକୁ ଡାକିବୁ ହେଲା କି? କେତେ ଲୋକ କ'ଣ ହେଉଛନ୍ତି ଏଠି ଗହଳି? ଏଠି ଆମର 3000 ଭିତରେ ଲୋକ ହେଉଛି। ଆଉ ଲୋକଙ୍କ ସହଯୋଗ ସମସ୍ତଙ୍କ ରହୁଛି? ହଁ, ସମସ୍ତଙ୍କର। ଆଜି କେତେଟାରୁ କ'ଣ ଆସିଲଣି? ଆମେ ଆସିଲୁଣି 8ଟା ବେଳୁ। 8ଟା ବେଳୁ ଆସିଲଣି। ଆଉ ଏଠୁ ବହୁତ ଖରା ବାକି ହେଉଛି? ହଁ। ଖରା ହେଉଛି। ଏଇ ଖଣ୍ଡକଟା ପୁଣି ଛାମୁଣ୍ଡିଆ କରିବାକୁ ପଡ଼ିବ। ସେଗୁଡ଼ାକରେ ଆମର ମହିଳାମାନେ ବସିବେ ନାହିଁ ସେଇପଟ ଲାଇନରେ? ଆମର ମହିଳାମାନେ ବସିବେ ସବୁ ଛାମୁଣ୍ଡିଆ। ଆମର ଏଠି ନାଚ, କ'ଣ ନାଚ ହେବ, କେଉଁ ନାଚ? ଏଠି ଆମର ରାମ ନାଟକ ହେଉଛି। କେଉଁଠା ଆମର ଆସୁଛନ୍ତି ଯାତ୍ରା? ଇଏ ସମ୍ପୁର ଆସୁଛନ୍ତି। ଆମ ଗାଁ ପିଲେ। ଆଉ ଦେଖନ୍ତୁ, ଆମ ଗାଁ ପିଲାମାନେ ଆସିବେ, ଏଠି ନାଚ ହେବ ଏଇ ଷ୍ଟେଜରେ, ରାମ ହନୁ ଯୁଦ୍ଧ। ଛୋଟ ପିଲା, ଝିଅ ପିଲା ଗୁଡ଼ାକ, ଛୋଟ ଛୋଟ ପିଲା କିଭଳି ନାଚ କରିବେ, ଆପଣ ଆସିକି ସହଯୋଗ କରିବେ ଏବଂ ଯାତ୍ରାକୁ କିଭଳି ଭାବରେ ଯାତ୍ରାକୁ ଖୁସି ମନରେ କେମିତି ଆରମ୍ଭ ହେବ ଏବଂ ଯାତ୍ରାକୁ ସମସ୍ତେ ଆସିବାକୁ ସମସ୍ତଙ୍କୁ ଅନୁରୋଧ। ଏଇ ଯାତ୍ରାକୁ ଆସିକି ସମସ୍ତେ ଉପଭୋଗ କରନ୍ତୁ ଏବଂ ମାଆଙ୍କ ପାଖରେ ମାଆଙ୍କର ଦର୍ଶନ ନିଅନ୍ତୁ। ଦେଖନ୍ତୁ, କିଭଳି ଭାବରେ ସୁନ୍ଦର ଭାବରେ ସବୁ ଝଡ଼ାଝଡ଼ି ହୋଇ କଲର୍ କରାଯାଇଛି। ଦେଖନ୍ତୁ, ଗାଁର ଆମର ବହୁତ ପୁରାତନ ଠାକୁରାଣୀ ଏଠି ବସିଥିଲେ, ଏଇ ଗଛ ମୂଳେ ବସିଥିଲେ। ତାଙ୍କୁ ଗାଁ ଭାଇ ଦଦାମାନେ ଚାନ୍ଦା ଆଦାୟ କରି ଆଜି ଦେଖନ୍ତୁ ମନ୍ଦିରର କେମିତି ରୂପରେଖା ବଦଳାଇ ଦେଇଛନ୍ତି। ଏଇଭଳିଆ ଗାଁର ସହଯୋଗ ଲାଗି ଆଜି ଆମର ମନ୍ଦିରର ଉନ୍ନତି ହେଇଛି। ଠାକୁରାଣୀ ଆମର ଘରେ ସ୍ଥାପନ ହୋଇଛନ୍ତି। ଆଉ ଆଜି କିଛି ରୋଷେଇ କରିଛନ୍ତି, ଦେଖିବା, ଖାଇବା ଏବଂ କାଲିର ଭିଡ଼ିଓକୁ ପୁଣି ଦେଖିବାକୁ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।